ପ୍ରିୟ ବନ୍ଧୁଗଣ, ନମସ୍କାର। ମୁଁ ରବୀନ୍ଦ୍ର କିଷାନ ଆପଣମାନଙ୍କୁ ଜୟ ଧରମ ଶକ୍ତି ଜଣା ଜଣା ଜଡ଼ିବୁଟି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମ ଜୟ ଧରମ ଶକ୍ତି ଜଣା ଜଣା ଜଡ଼ିବୁଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁ ନାହିଁ। ତଳେ ଥିବା ଲାଲ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ନୂତନ ନୂତନ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ନୂତନ ପ୍ରଥମ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ମୁଁ ସୁଗର ରୋଗର ଜଡ଼ିବୁଟି ଔଷଧ ସମ୍ବନ୍ଧରେ ଜଣାଇବାକୁ ଯାଉଛି। ସୁଗର ଏପରି ରୋଗ ଯେ ବାରମ୍ବାର ଚିକିତ୍ସା କରି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଥାଏ। କିନ୍ତୁ ଏହାର ଚିକିତ୍ସା ଜଡ଼ିବୁଟି ଔଷଧ ମାଧ୍ୟମରେ ସହଜ ଉପାୟରେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇପାରୁଛି। ଗୁଡମାରି ଏକ ବୃକ୍ଷ। ଏହା ଜଡ଼ିବୁଟି ଫାର୍ମ କିମ୍ବା ବାଡ଼ି ବଗିଚାରେ ମଧ୍ୟ ରୋପାଯାଇଥାଏ। ଏହାର ଡାଳକୁ ମଧ୍ୟ ପୋତି ଦେଲେ ସହଜରେ ବଞ୍ଚିଥାଏ। ଦେଖନ୍ତୁ ବନ୍ଧୁଗଣ, ଏହା ହେଲା ଗୁଡମାରି ପତ୍ର। ଏହାର ରସ ପିତା ଲାଗେ। ଧ୍ୟାନ ଦିଅନ୍ତୁ ବନ୍ଧୁଗଣ, ଔଷଧ ବ୍ୟବହାର ବିଧି: ଦିନକୁ ଥରେ ଲେଖାଏଁ ସକାଳେ ଖାଲି ପେଟରେ ତିନୋଟି ଗୁଡମାରି ପତ୍ରକୁ ନେଇ ଉତ୍ତମ ରୂପେ ପେଶି ଏକ କପ୍ ପାଣିରେ ଗୋଳାଇ ଛାଣି 7 ଦିନ ଯାଇ ସେବନ କଲେ ବଢ଼ିଯାଇଥିବା ସୁଗର କମିଯାଇ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଯାଉଛି। ଏହି ଭିଡ଼ିଓଟି ବହୁବାର ପରୀକ୍ଷିତ ପରେ ପ୍ରଦର୍ଶିତ କଲୁ। ଯଦି ଆପଣଙ୍କୁ ବିଶ୍ୱାସ ନଥାଏ, ତାହେଲେ ଔଷଧ ସେବନର ପୂର୍ବରୁ ସୁଗର ଟେଷ୍ଟ ନିଅନ୍ତୁ। ଔଷଧର ସେବନର 7 ଦିନ ପରେ ପୁଣି ଟେଷ୍ଟ କରି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ସୁଗର କମିଯାଇଥିବ। ଯଦି ଆପଣଙ୍କର ସୁଗର ବାରମ୍ବାର ଚିକିତ୍ସା କରି ମଧ୍ୟ କମୁନଥାଏ, ତାହେଲେ ଏହି ସହଜ ଉପାୟଟିକୁ ଥରେ ବ୍ୟବହାର କରି ଦେଖନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ସୁଗର କମିଯାଇ ଆରୋଗ୍ୟ ହୋଇପାରିବ। ଯଦି ଆପଣମାନେ ଆଉ କୌଣସି ରୋଗର ଜଡ଼ିବୁଟି ଔଷଧ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ସେସବୁ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। ଆଶା କରୁ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ଗୁଡ୍ ବାଏ।